ମାଘମେଳା ପାଇଁ ସନ୍ଥକବି ଭୀମଭୋଇଙ୍କ ସମାଧିପୀଠ ଉତ୍ସବ ମୁଖର। ବର୍ଷ ସାରା ଏହି ପୀଠରେ ଭକ୍ତଙ୍କ ଭିଡ଼ ଜମିଥାଏ, ତେବେ ଏଥର କରୋନା ପାଇଁ ଖାଁ ଖାଁ ପୀଠ। ସୁବର୍ଣ୍ଣପୁର ଖଲିଆପାଲିରେ ରହିଛି ଭୀମ ଭୋଇଙ୍କ ସମାଧିପୀଠ। ଭୀମ ଭୋଇ ଏଠାରେ ଆଶ୍ରମ ନିର୍ମାଣ କରି ହଜାର ହଜାର ଭକ୍ତଙ୍କୁ ମହିମା ଧର୍ମରେ ଦୀକ୍ଷିତ କରିଥିଲେ। ଯୁଗଜନ୍ମା ମହାପୁରୁଷଙ୍କ 1895 ମସିହାରେ ଦେହାବସାନ ହୋଇଥିଲା। ଆଶ୍ରମ ପାର୍ଶ୍ୱରେ ହିଁ ତାଙ୍କୁ ସମାଧି ଦିଆଯାଇଥିଲା। ଧୀରେ ଧୀରେ ଏହି ପୀଠର ମହିମା ବଢ଼ିଥିଲା। ପ୍ରତିଦିନ ଏଠାକୁ ଶହ ଶହ ଲୋକଙ୍କ ଭିଡ଼ ଜମେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମାଘ ମେଳାଟା ହେଉଛି। ଯେହେତୁ କୋଭିଡ୍ କଟକଣା ଯୋଗୁଁ ବହୁତ ନିୟମନୀତି ଯୋଗୁଁ ଆଉ ଭକ୍ତ ଶ୍ରଦ୍ଧାଳୁ ସାଧୁ ସନ୍ନ୍ୟାସୀ ସମସ୍ତେ ହଜାର ହଜାର ଭକ୍ତମାନେ ବି ଫେରି ଯାଉଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ ବି କରିପାରୁନାହାନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ରୀତିନୀତି ଅନୁସାରେ ଝାଡ଼ 108 ଝାଡ଼ବତୀ ବି ଜଳେ ଆଉ ପ୍ରଭୁଙ୍କର ଯେଉଁ ପ୍ରକାର ରୀତିନୀତି ପାଳନ କରାଯାଏ ସେ ପ୍ରକାର ପାଳନ ହୁଏ। ଶ୍ରଦ୍ଧାଳୁ ଆସୁଛନ୍ତି, ଫେର ସେମାନେ କୋଭିଡ୍ ନିୟମ ଅନୁସାରେ ଆଉ ସେମାନେ ଫେରସ୍ତ ହୋଇ ବାହାରି ଯାଉଛନ୍ତି। ହଜାର ହଜାର ଭକ୍ତ ବି ବାହାରି ଯାଉଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ଶହ ଶହ ବର୍ଷ ଧରି ଏଠାରେ ମାଘମେଳା ପାଳିତ ହୋଇଆସୁଛି। ମାଘମେଳାରେ ହଜାର ହଜାର ମହିମା ଧର୍ମୀ ସାଧୁ ସନ୍ନ୍ୟାସୀ ଭୀମଭୋଇ ସାହିତ୍ୟ ରସିକ ଗବେଷକ ତଥା ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ହେଲେ କରୋନା କଟକଣା ଯୋଗୁଁ ମନ୍ଦିର ପରିସର ଖାଁ ଖାଁ ଲାଗୁଛି। ନା ଭକ୍ତଙ୍କ ଭିଡ଼ ଅଛି, ନା ସାଧୁସନ୍ଥଙ୍କର, ନିରାଡମ୍ବର ଭାବେ ଚାଲିଛି ମେଳା। ନୀତିନୀତି ଅନୁସାରେ ଆମେ 61 ଜଣ ସାଧୁସନ୍ଥ କୋଭିଡ୍ ଟେଷ୍ଟ ହୋଇକରି ତାଙ୍କର ନୀତି କାର୍ଯ୍ୟକ୍ରମ ସବୁ ସମ୍ପାଦନା ହେଉଛି। ମନ୍ଦିର ଖୋଲା ଅଛି, କିଛି ଭୋଗମାନେ ଭୋଗ ମନ୍ଦିରରେ ଯାହା ଭୋଗ ଲାଗିବା କଥା ଲାଗୁଛି, କିନ୍ତୁ ସବୁ କାର୍ଯ୍ୟକ୍ରମ ଚାଲିଛି। ଭକ୍ତମାନେ ଆଶ୍ରମକୁ କେହି ବାହାରୁ ପ୍ରବେଶ କରିପାରନ୍ତି, କିନ୍ତୁ ସାଧୁସନ୍ଥମାନେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ବର୍ଷର ସବୁ ସମୟରେ ଶୂନ୍ୟବ୍ରହ୍ମ ଅଲେଖ ମହିମାଙ୍କ ଆଶୀର୍ବାଦ ପାଇବା ସହିତ ସନ୍ଥଙ୍କ ପାଦୁକା ଓ ଶୂନ୍ୟ ମନ୍ଦିରରେ ସମାଧି ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥାଏ। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।